ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ହାଏ ହ୍ୟାଲୋ କହିକି ଆରମ୍ଭ କଲୁ ଆଜିର ବ୍ଲଗ୍ ଭିଡ଼ିଓ। ଯେହେତୁ ରାତି 1ଟାରେ ଆସିଥିଲୁ ମନ୍ଦିରକୁ, ତ ଚାରିଆଡ଼େ ଖାଲି କିଟିକିଟି ଅନ୍ଧାର, ଆଉ କିଛି ବି ଦିଶୁନଥିଲା। ଏବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଆଉ ଠାକୁରଙ୍କ ଦର୍ଶନ କରିବା। ଏବେ ଦେଖନ୍ତୁ, ପ୍ରଥମେ ତ ଆରମ୍ଭ ହେଇଗଲା ଠାକୁରଙ୍କ ଘର୍ଷଣ କାର୍ଯ୍ୟକ୍ରମ, ଆଉ ନନା ଠାକୁରଙ୍କୁ ଘର୍ଷଣ କରୁଛନ୍ତି ବାବା ନୀଳକଣ୍ଠେଶ୍ୱରକୁ। ଆଉ ଏଇସବୁ ଦେଖିବା ପାଇଁ ତ ଏତେ ରାତିରୁ ଉଠିକି କଷ୍ଟ କରିକି ଆସିଛୁ। ଠାକୁରଙ୍କର ସଜାସଜି ସରିଲା ପରେ ଏବେ ନନା କଲେ ଆଳତି। ଆଉ ବିଶେଷ କରି 5 ଦିନ ଭିତରେ ପ୍ରଥମ ଥର ପାଇଁ ମୁଁ ଭଲସେ ଆଳତି ଦେଖିପାରୁଛି, ସେଥିପାଇଁ ବହୁତ ହି ଖୁସି ଲାଗୁଛି। ଏଇ ଖୁସିରେ ଆପଣମାନଙ୍କୁ ବି ମୁଁ ସାମିଲ କରିବାକୁ ଚାହୁଁଛି, କାରଣ ଏକାଟିଆ ମୁଁ କାହିଁକି ଆଳତି ଭିଡ଼ିଓ ଦେଖିବି? ଆପଣମାନେ ବି ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏବେ ନନା ଆସିଲେ ନବଗ୍ରହମାନଙ୍କୁ ପୂଜା କରିବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ ଦିନଟା ଆମ ଗାଁରେ ବହୁତ ବଢ଼ିଆ ସେ ପାଳନ କରାଯାଏ। ଏତେ ଅନ୍ଧାର ଅଛି ଯେ କିଛି ବି କ୍ଲିଅର ଦେଖାଯାଉନି। କିଛି କଥା ନାହିଁ, ମୁଁ କହିଦେଉଛି। ଏବେ ବୃଷଭଙ୍କ ପୂଜା ଚାଲିଛି। ସେପଟେ ପୂଜା ସାରି ଏବେ ନନା ଏପଟକୁ ଆସିଲେ। ଏବେ ମା ବୃନ୍ଦାବତୀକୁ ନନା ପୂଜା କଲେ। ଏହିପରି ନନା ପୂଜା କରି କରି ଚାଲୁଥିଲେ ଆଉ ଆମେ ତାଙ୍କ ପଛେ ପଛେ ଯାଉଥିଲୁ। ଏଥିରେ ମଜା ବି ବହୁତ ଲାଗୁଥିଲା ଆଉ ଶୀତ କୁଆଡ଼େ ଗାୟବ ହେଇଗଲା। ଏବେ ଏଠି ଗଣେଶ ଠାକୁରଙ୍କ ପୂଜା ସାରି ଆମେ ଚାଲିଗଲୁ କାର୍ତ୍ତିକ ଠାକୁରଙ୍କୁ ପୂଜା କରିବା ପାଇଁ। ଏଇଠୁ ଏତିକି ଯିବା ସମୟରେ କାଳିଆ ଭାଇ 2 4 ଥର ହାଏ ହାଲୋ କହିସାରିଲାଣି। ଯେହେତୁ ସକାଳୁ ଟିକେ ପରିଶ୍ରମ କରି ଆସିଛି, ତ କ୍ୟାମେରାରେ ନିହାତି ରହିବା ଦରକାର। ଆପଣମାନଙ୍କ ପାଇଁ ଗୋଟେ କୁନି ଛୋଟ ପ୍ରଶ୍ନଟେ, ଆପଣମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେବେଳେ ଗଲେ, ନିହାତି କମେଣ୍ଟ ବକ୍ସରେ କହିବେ। ଆମ ଚାରିପାଖ ତ ଆପଣମାନେ ଦେଖୁଥିବେ କେମିତି ଘନ ଘନ ଅନ୍ଧାର, ଚାରିଆଡ଼େ କିଟକିଟ, ଖାଲି ଯେ ସୁନ୍ଦର ଜହ୍ନର ଆଲୋକଟା ଖାଲି ଯେ ଭୂମିରେ ପଡ଼ୁଛି, ବାସ୍, ଆଉ କିଛି ହିଁ ଦେଖାଯାଉନି। ଏବେ ନନା ଆସିଗଲେ ମା ପାର୍ବତୀଙ୍କୁ ପୂଜା କରିବା ପାଇଁ। ତ ପ୍ରଥମେ ତ ମାଙ୍କୁ ବସ୍ତ୍ର ପରିଧାନ କରାଗଲା। ସବୁ ସରିଲା ପରେ ଏବେ ଆରମ୍ଭ ହେଇଗଲା ମାଙ୍କର ଆଳତି, ଆଉ ସୁନ୍ଦର ଆଳତି ଆମେ ଦେଖିଲୁ। ଆପଣମାନେ ବି ଦେଖନ୍ତୁ। ଆପଣମାନେ ଜାଣିଛନ୍ତି, ଆଜି ଭିଡ଼ିଓ ବନାଇବାର କିଛି କାରଣ ଅଛି, କାରଣ ଏଇ ବିଶେଷ ଦିନକୁ ଗୋଟେ ବିଶେଷ ଭାବରେ ରଖିବା ଦରକାର ନା ନାହିଁ? ଆଉ ଚ୍ୟାନେଲ୍ ଯେହେତୁ ଅଛି, ତ ଆମ ଗାଁର କେମିତି ପୂଜା ପର୍ବ ହେଉଛି ତାହା ବି ରେକର୍ଡ଼ ହେବା ଦରକାର। ଯେତେବେଳେ ଆମେ ନିଜେ ତାକୁ ଦେଖିବାକୁ ଚାହିଁବା ବାରମ୍ବାର, ତ ଆମେ ଦେଖିପାରିବା, ମନ ଖୁସି କରିପାରିବା। ଯେ ଆଳତି ଥରେ ଦେଖିବା ସେମିତି ନୁହେଁ ନା। ଏବେ ଆମେ ଆସିଗଲୁ ହନୁମାନଙ୍କ ପାଖକୁ, ଆଉ ଏଠି ବି ଆଳତି ନନା ଆରମ୍ଭ କରିଦେଲେଣି। ଏଠି ଆଳତି ସରୁ ସରୁ ଆମର ଆରମ୍ଭ ହେଇଗଲା ବଡ଼ ଭୋଗ ଦେବା ପାଇଁ, ଆଉ ସେଠି ଆମେ ଚାଲିଲୁ। ଏହି ଦିନରେ ହିଁ ଆମ ଗାଁ ମନ୍ଦିରରେ ବଡ଼ ଭୋଗ ତିଆରି କରାଯାଏ, ଆଉ ଏ ବଡ଼ ଭୋଗର ସ୍ୱାଦ ବହୁତ ହି ବଢ଼ିଆ। ଏବେ ତ ମୋର ସବୁ ପୂଜାପୂଜି ସରିସାରିଛି, ତ ଏବେ ବଡ଼ ଭୋଗ ବି ବଣ୍ଟା ହେଲାଣି। ତ ବଡ଼ ଭୋଗ ଦେଖିକି ମୁଁ ସିଧା ବଡ଼ ଭୋଗ ପାଖକୁ ପଳେଇ ଆସିଲି, ଆଉ ବଡ଼ ଭୋଗ ନେଇକି ସିଧା ପଳେଇ ଆସିଲି ଘରକୁ। ଘରକୁ ତ ଯିବା ପୂର୍ବରୁ ନନା ଏଠି ଜଗନ୍ନାଥଙ୍କ କତିରେ ଆରମ୍ଭ ହେଇଗଲା, ତ ସେଥିପାଇଁ ଏଠି ପୂଜା ଦେଖିକି ହିଁ ମୁଁ ଘରକୁ ଗଲି। ତ ଆପଣମାନେ ବି ଜଗନ୍ନାଥଙ୍କର ପୁରା ଆଳତି ଭିଡ଼ିଓ ଦେଖିପାରିବେ। ଏଇସବୁ ଥିଲା ଠାକୁରଙ୍କର ବିଶେଷ ପୂଜା। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।